Jungle. ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। ତେବେ ବର୍ଷାକୁ ନେଇକି ବଡ଼ ଅପଡେଟ୍ ଆସିସାରିଛି। କ'ଣ ରହିଛି ଏହାର ପୁରାପୁରି ଅପଡେଟ୍ ଆଉ କ'ଣ କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି, କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ପୁରାପୁରି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର କ'ଣ ରହିଛି ପାଣିପାଗ ଖବର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ସମେତ ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ମଧ୍ୟ ହାଲୁକା ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ କୋହଲା ଥିବା ଦେଖିବାକୁ ମିଳିଛି। 13 ଏବଂ ଆଗାମୀ ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ବଲାଙ୍ଗୀରରେ 18.5, ଢେଙ୍କାନାଳରେ 18.9, ସୋନପୁର ଓ ରାୟଗଡ଼ାରେ 19.2, ବୌଦ୍ଧରେ 19.8 ଓ ହୀରାକୁଦରେ 19.9 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଏହା ଥିଲା ଆଜିର ପାଣିପାଗ ଖବର। ଏମିତି ସବୁଦିନ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଆପଣ ଆମର ଏଇ ଭିଡ଼ିଓଟି କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆପଣଙ୍କର ଅଞ୍ଚଳରେ ପାଣିପାଗ କେମିତି ରହିଛି, କମେଣ୍ଟରେ ଜଣାନ୍ତୁ।